କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିୟର୍କୁ ଆପଣ କେମିତି ଦେଖନ୍ତି? ଯେତେବେଳେ କୋଭିଡ୍ ଆସିଲା ସେତେବେଳେ ଯେଉଁ ଭୟ ରହିଥିଲା, ସେତେବେଳେ ଲୋକମାନଙ୍କ ଭିତରେ ଯେଉଁ ସାନିଟାଇଜେସନ୍ କଥା କୁହନ୍ତୁ, ବାହାରୁ ଆସିଲେ ହାତ ଗୋଡ଼ ଧୋଇବା, ଇଏ ଯେଉଁ ଅଭ୍ୟାସ ରହିଥିଲା ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଯେତେବେଳେ ଆମେ ଭ୍ୟାକ୍ସିନେଟେଡ୍ ହେଉଛୁ, ବୁଷ୍ଟର୍ ଡୋଜ୍ କଥା ସାମ୍ନାକୁ ଆସୁଛି, ଧୀରେ ଧୀରେ ଆମେ ବି ଖାମଖିଆଲି ହେଇଯାଉଛୁ, କାଜୁଆଲ୍ ହେଇଯାଉଛୁ। ହଁ, ଟିକେ ହେଇଯାଇଛି ସେଇଟା ଗୋଟେ କହନ୍ତି। ଆମର ଏତେ ଦିନ ଆମେ ତାକୁ କଳଲା ପରେ ଟିକେ ଲୋକମାନେ କମ୍ପ୍ଲାସେଣ୍ଟ ହେଇଯାଇଛନ୍ତି, ଟିକେ ଢିଲା ପଡ଼ିଯାଇଛନ୍ତି ନିଶ୍ଚୟ। ସବୁଠୁ ଇମ୍ପୋର୍ଟାଣ୍ଟ ଜାଣିଛନ୍ତି ମାସ୍କଟା, ମାସ୍କଟାକୁ ପ୍ରପର୍ଲି ପିନ୍ଧୁନାହାନ୍ତି, ପ୍ରପର୍ ମାସ୍କ ପିନ୍ଧୁନାହାନ୍ତି। ଗୋଟେ ତ କ୍ଲଥ୍ ମାସ୍କ, ଗୁଡ଼ାକରେ ବେଶୀ କିଛି ଇମ୍ପୋର୍ଟାନ୍ସ ନାହିଁ, କାରଣ ସେମାନେ ସାଇଣ୍ଟିଫିକାଲି ପ୍ରୁଭେନ୍ ନୁହେଁ, ସେଟା ଆପଣଙ୍କୁ ଆଟଲିଷ୍ଟ ଓମିକ୍ରନ୍ ଏଗେନ୍ଷ୍ଟରେ ତ ସେ କିଛି ପ୍ରୋଟେକ୍ସନ୍ ଦେବନି। ତେଣୁ ଆଟଲିଷ୍ଟ 3+ ସର୍ଜିକାଲ୍ ମାସ୍କ ବହୁତ ଶସ୍ତା, ଆପଣ ବଲ୍କରେ ଆଣିବେ 4 ଟଙ୍କା 5 ଟଙ୍କା ଗୋଟେ ପଡ଼ିବ ମ୍ୟାକ୍ସିମମ୍। ସେଥିରେ 2ଟା ଯଦି ଆପଣ ପିନ୍ଧିବେ ଆଉ ତାକୁ ପ୍ରପର୍ଲି ନାକ ଉପରେ ତା'ର ଗୋଟେ ଥାଏ ଗୋଟେ ୱେୟାର୍ ଗୋଟେ, ତାକୁ ଥରେ ଏମିତି ଖାଲି ନାକ ଉପରେ ଚିପିଦେବେ, ବାହାରକୁ ଗଲେ ପିନ୍ଧିକି ଗଲେ କାମ ସାରିକି ଆସିଲେ ତାକୁ ଡିସ୍ପୋଜବ୍ କରିଦେଲେ 8-10 ଟଙ୍କା ଦିନକୁ ଖର୍ଚ୍ଚ, ଯେଉଁଟାକି ସମସ୍ତେ ମେଜରିଟି ଲୋକ ଆଫୋର୍ଡ଼ କରିପାରିବେ 8-10 ଟଙ୍କା। ତେଣୁ ସେଇଟା ଯଦି ଆପଣ ସେଇଟା 90% ପାଖାପାଖି ପ୍ରୋଟେକ୍ସନ୍ ଦେଇଦେବ ପ୍ରଥମ। ଦ୍ୱିତୀୟ କଥା ହେଉଛି ଆପଣ ଏମିତି ଜାଗାକୁ ଯାଉଛନ୍ତି, ହୁଏତ ଆପଣ ସାନିଟାଇଜର, ମୁଁ କହିବି ବାରମ୍ବାର ସାନିଟାଇଜର ଅପେକ୍ଷା ହାତ ଧୋଇବାଟା ବେଟର୍, କାରଣ ସାନିଟାଇଜର ନର୍ମାଲ ଆମର ଯେଉଁ ସ୍କିନ୍ରେ ଯେଉଁ ହେଲ୍ଦି ବ୍ୟାକ୍ଟେରିଆକୁ ମାରିଦିଏ, ତେଣୁ ସେଇଟା ଟିକେ ଲଙ୍ଗ୍ ଟର୍ମ ତା'ର ଅଲଗା କିଛି ଅସୁବିଧା ହୋଇପାରେ, ଡ୍ରଗ୍ ରେଜିଷ୍ଟାଣ୍ଟ ବ୍ୟାକ୍ଟେରିଆ ଗୁଡ଼ା ଆମ ସ୍କିନ୍ରେ ଗ୍ରୋ କରିପାରନ୍ତି। ମୁଁ କହିବି ହ୍ୟାଣ୍ଡ ୱାଶ୍ଟା, ସାବୁନ ହ୍ୟାଣ୍ଡ ୱାଶ୍ ଅଛି ଯଦି ଆପଣଙ୍କର ନାହିଁ, ଯଦି ଆପଣ ଫିଲ୍ କରିଛନ୍ତି ନାହିଁ, ଆମ ସିମ୍ପଲ୍ ଗ୍ଲୋଭ୍ସ ଗୁଡ଼ା ଡିସ୍ପୋଜେବୁଲ୍ ଗ୍ଲୋଭ୍ସ ଗୋଟେ ପିନ୍ଧିଗଲେ ସେ ବି 4-5 ଟଙ୍କା ପଡ଼ିବ, ତାକୁ ପିନ୍ଧିକି ଗଲେ କାମ ସରିଲା ତାକୁ ଡିସ୍ପୋଜବ୍ କରିଦେଲେ 2-3ଟି। ଆଉ ଗୋଟେ ଜାଗାରେ ଧରନ୍ତୁ ଆମେ ଗୋଟେ ଡିଷ୍ଟାନ୍ସରେ ବସିଛେ, ଆମେ 2 ମିଟର ଡିଷ୍ଟାନ୍ସରେ ବସିଛେ, ଆମେ ଓପନ୍ ସ୍ପେସ୍ରେ ଅଛେ, ତେଣୁ ଆମକୁ ଟ୍ରାନ୍ସମିସନ୍ ହେବାର ରିସ୍କଟା ଭର୍ଚୁଆଲି 0। ସେମିତି ଯଦି ଆମେ ଟିକେ ମେଣ୍ଟେନ୍ କରିବା, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଯଦି ବି ଆମେ କଥାବାର୍ତ୍ତା ହେବା ଓପନ୍ ସ୍ପେସ୍ରେ କରିବା ରାଦର୍ ଦେନ୍ ଏନି କ୍ଲୋଜ୍ ସ୍ପେସ୍, ଭେଣ୍ଟିଲେଟେଡ଼୍, ଏଠି ବଢ଼ିଆ ପବନ ଚାଲିଛି, ଏଠି ପୁରା ଓପନ୍ ସ୍ପେସ୍ରେ ମୁଁ ଯାହାକୁ ଯଦି ଭାଇରସ୍ ଡିସିପିଏଟ୍ ହେଉଛି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲେ କିଛି ହେବନି। ତେଣୁ ସେଇ ଯଦି ଜିନିଷଗୁଡ଼ା ଦେଖିବା, ଆମେ ବାହାରେ ଅଛି ଠିକ୍ ଅଛି, ଆମେ କଥାବାର୍ତ୍ତା କଲେ ଅଫିସ୍ରେ ଅଛି କି କଥାବାର୍ତ୍ତା ବାହାରକୁ ଚାଲିଯିବ, କଥା ହେବା ବାହାରକୁ ଆସି କଥାବାର୍ତ୍ତା ହେବ, ରୁମ୍ ଭିତରେ କଥାବାର୍ତ୍ତା ହେବାନି କରି, ଝରକା କ୍ୱାର୍ଡ ଖୋଲା ରଖିବ, ବର୍ତ୍ତମାନ ୱିଣ୍ଟର ସିଜନ୍ ଆମର ଏସି ଦରକାର ନାହିଁ, ପବନକୁ ଆସିବା ଦେବା ସୋ ଦାଟ୍ ଭାଇରସ୍ ଯାହା ବି ଅଛି ରୁମ୍ ଭିତରେ ସ୍ପ୍ରେଡ଼୍ କରିଯିବ। କିନ୍ତୁ ସବୁ ଜାଗାରେ ଆପଣଙ୍କୁ ଲାଗୁଛି ଇଏ ସମ୍ଭବ? କାରଣ ଆପଣ ଦେଖନ୍ତୁ ପିଲାମାନଙ୍କର କ୍ଲାସ୍ ଏବେ ଖୋଲିଲା 1ରୁ 5 ଶ୍ରେଣୀ ପର୍ଯ୍ୟନ୍ତ, ସବୁ ଜାଗାରେ ତ ବହୁତ ବିଲ୍ଡିଂ ନାହିଁ, ଆମ ପାଖରେ ବହୁତ ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ, ଗୋଟେ ଗୋଟେ କ୍ଲାସ୍ରେ ଯେତେବେଳେ 50 ପିଲା ବସୁଛନ୍ତି, 30 ପିଲା ବସୁଛନ୍ତି, ସେମାନଙ୍କ ଭିତରେ ସୋସିଆଲ୍ ଡିଷ୍ଟାନ୍ସ ରହିବା, କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ରହିବା, ସେମାନେ ମାସ୍କ ପିନ୍ଧିବା, ଆର ଆସ୍ୟୁରାନ୍ସ କେମିତି ଦିଆଯାଇପାରିବ ଯଦି ଆମେ ଲଢ଼େଇ କରିବା କରୋନା ସହିତ? ଆଚ୍ଛା, ଗୋଟେ କଥା ମନେ ରଖିବା, ପିଲାମାନେ ଘରେ ରହିଲେ ବି ତାଙ୍କୁ ହେବ, ଆମେ ସେକେଣ୍ଡ ୱେଭ୍ରେ ଦେଖିଦେଇଛେ, ପିଲାମାନେ ସବୁ ଏକ୍ସପୋଜ୍ ହେଇଯାଇଥିଲେ, କାରଣ ମାନେ ସେରେ ପ୍ରିଭାଲେନ୍ସ କଲା, ପିଲା ତ ସ୍କୁଲ ଯାଉନଥିଲେ, ତାଙ୍କ ରୋଗ କେମିତି ହେଲା, ରୋଗକୁ ଆମେ ଆଣୁଛେ ଘରକୁ, ଆମେ ଯେଉଁମାନେ ବାହାରକୁ ଯାଉଛେ ଆମେ ଧରିକି ଆସିଛେ, ସେଇଟା ହେବ। ଏବେ ବି ଯଦି ଆମେ ସ୍କୁଲ ବନ୍ଦ କରିଦେବା, ଘରେ ରଖିବା ପିଲାଙ୍କୁ କ'ଣ ଓମିକ୍ରନ୍ ହେବନି? ଜଣେ ଏକ୍ସପର୍ଟ କହିଛନ୍ତି, ବହୁତ ବଡ଼ ଏକ୍ସପର୍ଟ କହିଛନ୍ତି ୟୁଏସ୍ର, ଅଲ୍ ଅଫ୍ ଅସ୍ ହାଜ୍ ଗଟ୍ ଆପଏଣ୍ଟମେଣ୍ଟ ୱିଥ୍ ଓମିକ୍ରନ୍, ଆମ ସମସ୍ତଙ୍କର ଓମିକ୍ରନ୍ ସାଙ୍ଗରେ ଆପଏଣ୍ଟମେଣ୍ଟ ଅଛି, ଦ୍ୟାଟ୍ ଇନକ୍ଲୁଡ଼୍ସ ମାନେ ମୁଁ କେଉଁ କଥା ହେଉଛି, ଆପଣ କେବେ ନା କେବେ ଆମ ପାଖକୁ ଆସିବ, ଖାଲି ଡିପେଣ୍ଡ କରି ମୁଁ କେତେ ପ୍ରିପେୟାର୍ଡ ଅଛି, ମୋର କେତେ ଇମ୍ୟୁନ୍ ସିଷ୍ଟମ୍ ଆକ୍ଟିଭ୍ ଅଛି, ମୁଁ କେତେ କେୟାରଫୁଲ୍ ଅଛି, ତା ଉପରେ ଡିପେଣ୍ଡ କରେ ସେ ମୋ ପାଇଁ କ'ଣ କ୍ଷତି କରିବ ନା ମୋତେ ଆସିକି ଜଷ୍ଟ ହାଲୋ କରିଦେଇକି ପଳେଇବ, ସେଇଟା ଅଛି। ତେଣୁ ସେଇଟାକୁ ହେବ, ତେଣୁ ଛୋଟ ପିଲାଙ୍କ କେସ୍ରେ ତାଙ୍କର ଅଛି ଯେମିତି 3 ଘଣ୍ଟା ପାଇଁ କ୍ଲାସ୍ ରଖିଛନ୍ତି, ବହୁତ ଭଲ, 2ଟା ଶିଫ୍ଟ ଯଦି କରିଦିଅନ୍ତି, ଧରନ୍ତୁ 9ଟାରୁ 12ଟା କଲେ, 2ରୁ 4ଟା କଲେ, ତାହେଲେ କ'ଣ କି ନିଶ୍ଚୟ 2ଟା ଶିଫ୍ଟ କରିଦେବେ, କ୍ଲାସ୍କୁ ପିଲାମାନେ ଯିବା ଦରକାର, ପିଲାମାନଙ୍କ ଫ୍ୟୁଚର୍ ନଷ୍ଟ ହୋଇଗଲାଣି। ମୋତେ ଲାଗୁନି 80% ପିଲା କୌଣସି ତାଙ୍କର ବେସିକ୍ ଏଜୁକେସନ୍ ରହିଲା ଏତେ ଦିନ ଭିତରେ, ନା ସେମାନେ ଆଫୋର୍ଡ଼ କରିପାରିବେ, ନା ତାଙ୍କ ପାଖରେ ଅନଲାଇନ୍ ଯେଉଁ କ୍ଲାସେସ୍ ଆଟେଣ୍ଡ କରିବା ଫାସିଲିଟି ଅଛି, ନା ତାଙ୍କ ପ୍ୟାରେଣ୍ଟସ୍ ମାନେ ଏତେ ଏଜୁକେଟେଡ଼୍ ଯେ ସେ ପିଲାମାନଙ୍କୁ ପଢ଼େଇ ପାରିବେ।